ମାଲକାନଗିରି ରେ ଅବସ୍ଥିତ ଏକ ଗ୍ରାମର ନାମ ରାଜକନିକା। ସେଠାରେ 500 ଲୋକେ ବାସ କରନ୍ତି। ସେହି ଗାଁର ନିକଟରେ ଖରସ୍ରୋତା ନଦୀ ରହିଛି। ଗାଁର ଲୋକେ ସେଠାରେ ଗାଧେଇବାକୁ ଯାଆନ୍ତି। ବନ୍ୟା ପରେ ପାଣି ଅପରିଷ୍କାର ହୋଇଯାଇଥିବାରୁ ଗାଁର ଲୋକମାନେ ଯେତେବେଳେ ନଦୀକୁ ଗାଧେଇବାକୁ ଗଲେ ସମସ୍ତେ ଚର୍ମ ରୋଗରେ ପୀଡିତ ହେଲେ। ଗାଁରେ ଦିନେ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ ପଡିଲା। ସେଠାରେ ଗାଁର ଲୋକମାନେ କ୍ୟାମ୍ପ ବିଷୟରେ ଜାଣିନଥିଲେ। ଜିତେଶ ଓ ହିତେଶ ଯେତେବେଳେ କ୍ୟାମ୍ପ ପଡିଥିବା ବାଟରେ ଗଲେ ସେଠାରେ ଲାଗିଥିବା ବ୍ୟାନରକୁ ପଢି ହିତେଶ ସେଠାକୁ ଯାଇ ସେଠାରେ ଥିବା ଜଣେ ଡକ୍ଟରଙ୍କୁ ଡାକି ପଚାରିଲା, ଆରେ ଏଠାରେ କଣ ହଉଛି? ଏହାପରେ ଡକ୍ଟର କହିଲେ, ଏଠାରେ ଆଜି ଫ୍ରି ହେଲ୍ଥ ଚେକଅପ ହଉଛି। ପୁଣି ହିତେଶ ଡକ୍ଟରଙ୍କୁ ପଚାରିଲା, ଏଠାରେ କଣ କଣ ଚେକଅପ ହଉଛି? ଏହାପରେ ଉତ୍ତରରେ ଡକ୍ଟର କହିଲେ, ଏଠାରେ ଆଖି, ଚର୍ମ, ଡାଇବେଟିସ୍, ଦାନ୍ତ ଆଦି ଅନ୍ୟାନ୍ୟ ରୋଗର ଚିକିତ୍ସା ସହ ମେଡିସିନ ମଧ୍ୟ ବଣ୍ଟନ କରାଯାଉଅଛି। ତାପରେ ହିତେଶ ଡକ୍ଟରଙ୍କୁ କହିଲା, ଆମ ଗାଁରେ ଅପରିଷ୍କାର ପାଣି ଯୋଗୁଁ ଚର୍ମ ରୋଗ ବ୍ୟାପିଛି। ଏଥିପାଇଁ ଗାଁର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ବି ହଉଛନ୍ତି। ଯେହେତୁ ଆମେମାନେ ଏହି କ୍ୟାମ୍ପ ବିଷୟରେ ଅବଗତ ନଥିଲୁ, ଆଚ୍ଛା ଯଦି ମୁଁ ମୋର ଗାଁ ଲୋକମାନଙ୍କୁ ଏଠାକୁ ଆଣିବି ତେବେ କଣ ଆପଣ ଆମର ସବୁ ଅସୁବିଧାର ସମାଧାନ କରିପାରିବେ? ତାପରେ ଡକ୍ଟର କହିଲେ, ହଁ, ଆମେ ଆଜି ଏଠିକି ସେଥିପାଇଁ ହିଁ ଆସିଛୁ। ଏହାପରେ ହିତେଶ ଗାଁର ଲୋକଙ୍କୁ ଆଣିବାକୁ ଗଲା। ସେଠାରେ ଗାଁର ଲୋକମାନେ ଏକତ୍ରିତ ହୋଇ ଚର୍ମ ରୋଗର ଚିକିତ୍ସା କରାଇଲେ ଏବଂ ମେଡିସିନ ମାଗଣାରେ ନେଲେ। ଆଗ୍ରୋଟେକ୍ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଗଣାରେ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରିବା। ଏଣୁ ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ନିମନ୍ତେ ପ୍ରତି 2 ରୁ 3 ମାସରେ ଥରେ କୌଣସି ବ୍ଲକ ଅନ୍ତର୍ଗତ 5ଟି ପଞ୍ଚାୟତକୁ ଯୋଗ କରି ହେଲ୍ଥ କ୍ୟାମ୍ପ କରାଯାଏ, ଯେଉଁଥିରେ ଆଖି, ଚର୍ମ, ଡାଇବେଟିସ୍, ଦାନ୍ତ ଏବଂ ଅନ୍ୟାନ୍ୟ ରୋଗର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଯାଏ। କେତେବେଳେ ବି କେଉଁ ସମୟରେ ଯଦି ଆପଣଙ୍କୁ କିଛି ବି ସହାୟତାର ଆବଶ୍ୟକ ପଡେ ତେବେ ଆପଣ ଆମର ଟୋଲ ଫ୍ରି ନମ୍ବର 1800-121-8131 କୁ କଲ୍ କରିବେ। ଆମେ ସେହି ସମୟରେ ଆପଣଙ୍କୁ ଯଥାଶୀଘ୍ର ସହାୟତା ପ୍ରଦାନ କରିବୁ। ଧନ୍ୟବାଦ।